ସ୍ୱାମୀ ସ୍ତ୍ରୀ ରାଗ ରୁଷାରେ ସ୍ୱାମୀଟି କେବେ ତା ସ୍ତ୍ରୀ ସହିତ ଆଗେ କଥା ହୁଏନି। କାଳେ କଥା ହେଇଗଲେ ସେ ସ୍ତ୍ରୀର ଗୋଡ଼ ତଳକୁ ନେଇଯାଆନ୍ତି। ଏମିତି ଚିନ୍ତାଧାରା ରଖୁଥିବା ସ୍ୱାମୀମାନଙ୍କ ପାଇଁ ମୋର ପଦେ, ସ୍ତ୍ରୀର ଭୁଲ ଥାଉ କି ନଥାଉ, କିନ୍ତୁ ଆଗେ ସ୍ତ୍ରୀ କଥା ହେବ, ଭୁଲ ମାଗିବ। କାହିଁକି ନା ସ୍ତ୍ରୀ ସ୍ୱାମୀର ଗୋଡ଼ ତଳକୁ। ଠିକ୍ ଅଛି, ହେଲେ ଭଲ ପାଇବା ଦୃଷ୍ଟିରୁ ଦେଖିବା ପାଇଁ ଗଲେ କେହି କାହା ସହିତ ଆଗେ କଥା ହେଇଗଲେ, କେହି କାହାକୁ ମନେଇ ଦେଲେ କାହା ଗୋଡ଼ ତଳକୁ ହେଇଯାଆନ୍ତିନି। ହଁ, ବେଳେବେଳେ ସ୍ତ୍ରୀଟି ରାଗିଥାଏ, ରୁଷିଥାଏ, ଅଭିମାନ ବି କରିଥାଏ, ପିଲାଳିଆମି ଭଳି ବେଳେବେଳେ ଜିଦ୍ଦି ବି କରେ। ଯଦି ସ୍ୱାମୀ ହିସାବରେ ତାକୁ ଟିକେ ମନେଇ ଦେବ, ତା ସହିତ ଆଗେ କଥା ହେଇଯିବ। ସ୍ତ୍ରୀଟି ତ ସବୁବେଳେ ତୁମ ସହିତ ଆଗେ କଥା ହେଉଛି, ଯଦି ଦିନେ ଅଧେ ତା ସହିତ ଆଗେ କଥା ହେଇଗଲ, ତାକୁ ଟିକେ ମନେଇ ଦେଲ, ତା କ'ଣ ଅସୁବିଧା ହେଇଯିବ? ଆହୁରି ତୁମ ଭଲ ପାଇବା ନିବିଡ଼ ହେଇଯିବ, ତୁମ ସ୍ତ୍ରୀ ତୁମକୁ ଆହୁରି ଭଲ ପାଇବ। ଆଉ ଯଦି ତୁମେ ଏଇଭଳି ଚିନ୍ତାଧାରା ରଖିକି ସ୍ତ୍ରୀ ସହିତ କଥାବାର୍ତ୍ତା ବନ୍ଦ କରିଦେବ ନା, ତ ଦିନେ ଆସିବ ତୁମ ସ୍ତ୍ରୀ ବି ତୁମ ସହିତ ଆଗେ କଥା ହେବା ବନ୍ଦ କରିଦେବ।